ସେଇ ଝିଅଟି। ଆଇନାରେ ଏ ଚିହ୍ନା ମୁହଁଟି ଦୋଦ ଚିହ୍ନା ଲାଗେ କାହିଁକି? କାଲିର କଥା ତ ଇଏ। କୁନି ଝିଅଟି ସ୍କୁଲ ଯାଉଛି, ବାପାଙ୍କ ସହ ଖେଳୁଛି, ମା ମା କହି ଅଳିଅର୍ଦଳି କରୁଛି, ଗାଉଛି, ନାଚୁଛି, ଖିଲଖିଲ ହେଇ ହସୁଛି। ପୁଣି ଆଇନାରେ ଏ କିଏ? ଆରେ ଏ ତ ସେଇ ଝିଅଟି। ଟିକେ ଚୁପଚାପ ଲାଗୁଛି। ଫ୍ରକ୍ ଛାଡ଼ି ସଲୱାର ପିନ୍ଧୁଛି। କେବେ କେବେ ମୁରୁକି ହସୁଛି ତ ପୁଣି କେବେ ଆନମନା ଲାଗୁଛି। ଏଇ ଯେ ଆଇନାରେ ପୁଣି ଛବିଟିଏ। ଝିଅଟି ବେଶ ଶୃଙ୍ଖଳିତ ଲାଗୁଛି। ଯଶକୀର୍ତ୍ତି ସହ ସାମାଜିକତା ସାଉଁଟିଛି। ମା ଲୁଗା କାନି ଛାଡ଼ି ଦେଶ ବିଦେଶ ଉଡ଼ୁଛି। ଖୁବ୍ ମାପଚୁପ କଥା ଆଉ ହସ ବେଶ ଭଲ ଦିଶୁଛି। ଏଇ ପୁଣି ସେଇ ଝିଅଟି। ଏଥର ସ୍ତ୍ରୀଟିଏ ସାଜିଛି। ଆଖି ପଲକରେ ଗୃହିଣୀ ଆଉ ମା ବନିଛି। ଚପଳତାର ସେ ଦୌଡ଼ ସରିଛି। ଜୀବନ ଦୌଡ଼ରେ ଆଜି ଧଇଁସଇଁ ସେ ଝିଅଟି ଫୁର୍ସତରେ ଆଇନାକୁ ନିରେଖୁଛି। ମୁଣ୍ଡ ଉହାଡ଼ରୁ ଧଳା ବାଳ ଦିଟା ଆଖି ମିଟିକା ମାରୁଛି। ଆଉ ସ୍ମିତ ହସି ସେ ଭାବୁଛି, ଜୀବନର ଅପରାହ୍ନରେ ଆଜି ବୋଧେ ନିଜକୁ ସେ ଭଲ କରି ଦେଖୁଛି।